ଅଛୁ ହସରେ ତୁ ଅଛୁ ଲୁହରେ ତୁ କଳା ଠାକୁର ଭୀଷ୍ମ ଶ୍ରୀକୃଷ୍ଣ। ହେ ଗାଇଜ୍ ଜୟ ଜଗନ୍ନାଥ, ମୁଁ ଅନୁରାଗ ପଲାଇ ୱେଲକମ୍ କରୁଛି ଆଉ ଏକ ନୂଆ ବ୍ଲଗ୍। ଗାଇଜ୍ ମୁଁ ଗୋଟେ ପୁରୀର ଏକ ଭଲ ଜାଗାକୁ ଯାଉଛି ବର୍ତ୍ତମାନ ଗାଇଜ୍ ମୁଁ ପହଞ୍ଚିଗଲି। ଆଉ ଏଇଟା ଅଛି ପୁରୀର ବିପଦ ତାରିଣୀ ମନ୍ଦିର। ଆଉ ଏଇ ବିପଦ ତାରିଣୀ ମନ୍ଦିର ଭିତରକୁ ବର୍ତ୍ତମାନ ମୁଁ ଯାଉଛି। ଆଉ ବହୁତ ଗୋଟେ ଏଇଟା ଭଲ ଜାଗା। ବର୍ତ୍ତମାନ ଆମକୁ ଏଇଠି ଜୋତା କାଢ଼ିକି ଭିତରକୁ ଆସିବାକୁ ପଡ଼ିବ। ଆଉ ମୁଁ ଜୋତା କାଢ଼ି ପଳେଇ ଆଇଲି। ଆଉ ଏଇଠି ଅଛି ମନ୍ଦିରର ପରିସରଟା। ଏଇଠି ଅଛି ମା ବିପଦ ତାରିଣୀଙ୍କ ମୂର୍ତ୍ତି ଦେଖନ୍ତୁ ସାମ୍ନାରେ ମୁଁ ଜୁମ୍ କରୁଛି। ଏଇଟା ଦେଖନ୍ତୁ ବିପଦ ତାରିଣୀ ମୂର୍ତ୍ତି, ତା ସାଇଡ଼ରେ ଅଛି ଗୋଟେ ଜଗନ୍ନାଥଙ୍କ ମୂର୍ତ୍ତି ଦେଖନ୍ତୁ, ଦେଖାଯାଉଛି ତ ଜଗନ୍ନାଥଙ୍କ ମୂର୍ତ୍ତି। ମୁଁ ବର୍ତ୍ତମାନ ବାହାରି ଆସିଛି ତା ବାହାରକୁ। ଆଉ ଗାଇଜ୍ ଏଇଟା ଅଛି ତା ବାହାରର ଦୃଶ୍ୟ। ଆଉ ବହୁତ ଲୋକ ବି ଯାଉଛନ୍ତି ଦେଖନ୍ତୁ। ବର୍ତ୍ତମାନ ମୁଁ ଯାଉଛି ଆଉ ଏକ ଭଲ ଜାଗାକୁ, ଯେଉଁ ଜାଗା କି ଯେଉଁମାନେ ପୁରୀ ଆସିଥିବେ ନିହାତି ଜାଣିଥିବେ। ପୁରୀର ମୁଁ ଯାଉଛି ମାତା ମଠ, ଯେଉଁଟାକି ରାସ୍ତା ଦେଖି ଜାଣିପାରୁଥିବେ। ପୁରା ମାନେ ଗୋଟେ ଜଙ୍ଗଲ ଏରିଆ ଦେଇ ମୁଁ ଯାଉଛି, ଟିକେ ଭିତରେ ଅଛି ସେ ମାତା ମଠଟା, କିନ୍ତୁ ବହୁତ ଭଲ ଜାଗା। ଆଉ ଦେଖନ୍ତୁ ଏଠି ଗୋଟେ ଶିବଙ୍କର ବାହନ। ଆଉ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ଏଇଠୁ ଗାଡ଼ି ଆଉ ଯିବନି ବୋଧେ। ମୁଁ ବର୍ତ୍ତମାନ ଚାଲିଛି। ଆଉ ଚାଲି ଟିକେ ଯିବାକୁ ପଡ଼ିବ କେତେ ବାଟ, କାରଣ ଗାଡ଼ି ଆଗକୁ ଯାଇପାରିଲାନି। ଏଠି ସବୁ ସାଇଡ଼୍ରେ ସବୁ ଟେମ୍ପୁ ବି ସବୁ ଅଟୋ ସବୁ ଅଛି ସବୁ। ଆଉ କାରଣ ବହୁତ ଭିତରେ ରାସ୍ତା ବି ଏତେ ଓସାର ନାହିଁ ନା, ସେଥିପାଇଁ ମୁଁ ପୁରା ଏଇଠୁ ପୁରା ଜାମ୍। ଆଉ ମୁଁ ଚାଲିକି ଯାଉଛି, ଭିତରେ ଗଳିକି ପଳେଇବି। କେତେ ସରୁ ରାସ୍ତା ଦେଖନ୍ତୁ, ଦି ସାଇଡ଼୍ରେ ପୁରା ଟେମ୍ପୁ ରଖିଦେଇଛନ୍ତି। ତେଣୁ ମୁଁ ଚାଲିକି ପୁରା ଚାଲିଛି। ଆଉ ଏଇଠି ଆମର ଟିକେଟ୍ କାଟିବୁ। ଟିକେଟ୍ କେତେ ଟଙ୍କା କ'ଣ ଅଛି ସେଠି ଦେଖନ୍ତୁ। ସାମ୍ନାରେ ଗୋଟେ ବଢ଼ିଆ ଗଣେଶ ମୂର୍ତ୍ତି ଅଛି ଦେଖନ୍ତୁ, କେତେ ବଢ଼ିଆ ଗଣେଶ ମୂର୍ତ୍ତି। ଏଇଠି ହାତୀ ଗୋଟେ ଅଛି। ତାପରେ ଆମେ ଏଣ୍ଟ୍ରି କରିସାରିଛୁ, ଟିକେଟ୍ ଆପଣଙ୍କର ଏଠି ପଡ଼ିବ। ତାପରେ ଆମେ ଏଠି ଦେଖନ୍ତୁ ମୋ ସାମ୍ନାରେ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି ଅଛି। ଆଉ ତ ଏମିତି କିଛି ଅଛି ଯେଉଁଟାକି, ଆଉ ଏଠି ଦେଖନ୍ତୁ ଏଇ ଟାଇପ୍ର ଅଛି। ବର୍ତ୍ତମାନ ମୁଁ ଏଇ ସାଇଡ଼୍କୁ ଯିବି, ମୋ ଲେଫ୍ଟ ସାଇଡ଼୍କୁ। ଏଇ ସାଇଡ଼୍ରେ କ'ଣ ଦେଖିବା ପାଇଁ ମିଳୁଛି ଦେଖିବା। ତ ଗାଇଜ୍ ବର୍ତ୍ତମାନ ମୁଁ ଯେଉଁଠି ଅଛି ମୋ ସାମ୍ନାରେ କେତେ ବତକ ହେବେ ଦେଖ, କେତେ ବତକ ଏଠି ଅଛି ଧଳା ଧଳା ପୁରା। ଆଉ ଏଇଟା ଅଛି ଯେଉଁଟାକି କୃଷ୍ଣ ଅର୍ଜୁନ ଯେଉଁ ରଥର ସାରଥି ସେଇଟା। ଆଉ ଏଠି ଦେଖିଲେ ତ ଗାଈ, କେତେ ମାନେ ସବୁ ଦେବତା ଅଛନ୍ତି ସେ ଗାଈ ଦେହରେ। ଆଉ ଏପଟକୁ ମୁଁ ବର୍ତ୍ତମାନ ଚାଲିଛି, ଦେଖନ୍ତୁ କେତେ ସବୁ ବଢ଼ିଆ ପେଣ୍ଟିଂ ସବୁ ହେଇଛି। ଭଲ ଜାଗା। ଯଦି ଆପଣ ପୁରୀ ଆସୁଛନ୍ତି ତାହେଲେ ଏଠି ଆପଣଙ୍କୁ ଅଟୋରେ ଆସିଲେ 100 ଟଙ୍କା ପାଖାପାଖି ପଡ଼ିବ, କିନ୍ତୁ ବହୁତ ଭଲ ଜାଗା। ଦେଖନ୍ତୁ ଏଠି ସରସ୍ୱତୀଙ୍କର ଗୋଟେ ମୂର୍ତ୍ତି ଅଛି, ବୀଣା ଧରୁଛନ୍ତି ମତେ ସରସ୍ୱତୀ। ତାପରେ ବର୍ତ୍ତମାନ ମୁଁ ଚାଲିଲି ଲେଫ୍ଟକୁ। ଏଠି ଗୋଟେ ନିତାଇ ଗୌରର ମୂର୍ତ୍ତି ଅଛି। ଆଉ ସେ ଭିତରୁ ଯାଉନି, ଆଉ କିଛି ନାହିଁ। ଏପଟେ ଚାଲିଲି ପୁଣି ମୁଁ। ବଢ଼ିଆ ଜାଗା ପୁରା ଅଛି ଏଠି। ଆଉ ଚାଲ, ଏଠି ଅନ୍ଧାର ହେଇଛି କାହିଁକି, ଏଠି କ୍ୟାମେରା ଆସୁନି। ଏଠି ଦେଖନ୍ତୁ ମୁଁ ଦେଖଉଛି ନାରାୟଣ ଆଉ ଲକ୍ଷ୍ମୀ ନାରାୟଣ। ଏଠି ପୁରା ପାଣି ଭିତରେ ବଢ଼ିଆ ଟାଇପ୍ର ବନା ହେଇଛି, ଦେଖିପାରୁଥିବେ। ଏଠି କ'ଣ ଅଛି ଚାଲ ଦେଖିବା। ଦେଖନ୍ତୁ ଏଇ କାଚ ଅଛି, ତଥାପି ଦେଖାଯାଉଛି ବୋଧେ ରାଧାକୃଷ୍ଣଙ୍କର ମୂର୍ତ୍ତି ଏଠି ଅଛି। ଏଠି ମୟୂରଟା, ଏଇ ଭିତରେ ବଡ଼ ମୂର୍ତ୍ତି ଅଛି। ଯିବା ସେପଟ ସାଇଡ଼୍କୁ, ତାହେଲେ ମୁଁ ଦେଖେଇଦେବି।
ଏଠି ଦେଖନ୍ତୁ ଏଠି ଗୋଟେ ହାତୀ ଦେଖୁଛନ୍ତି ତା ସାମ୍ନାରେ ଅଛନ୍ତି ଲକ୍ଷ୍ମୀ। ଏଠି ପଦ୍ମ ଫୁଲ ବି ହେଇଛି। ଲକ୍ଷ୍ମୀ ପୁରା ପଦ୍ମ ପୋଖରୀରେ ବନା ହେଇଛି। ସବୁ ମାନେ ବହୁତ ଭଲ ଭଲ ବନା ହେଇଛି। ଆସନ୍ତୁ କିନ୍ତୁ ଏଠି ଭଲ ପୁରା ଜାଗା ଅଛି। ଆଉ ଏଠି କିଛି ଅଛି ଏଇଟା ତାଙ୍କର କୃଷ୍ଣଙ୍କର କଣ ଗୋଟେ ସଭା ଯାଉଛି। ଏଇଟା ସବୁ ଅଛନ୍ତି କୃଷ୍ଣଙ୍କର ସାଙ୍ଗ ସବୁ ଅଛନ୍ତି। ଏଠି ଗାଈ ବି ଅଛନ୍ତି। ସେଠି ଦେଖନ୍ତୁ ଗାଈ, ଏଇଟା ଗାଈ ଅଛି। ଏଠି ସୁଦାମା ଏଠି କୃଷ୍ଣ, ଏଠି ଗାଈ ସବୁ ସେଠି ଅଛନ୍ତି। ଆଉ ବହୁତ ଭଲ ଜାଗା ଅଛି ଏଇଟା। ଆଉ ଏଠି ଅଛନ୍ତି ପଞ୍ଚସଖା, ଆପଣ ଜାଣିଥିବେ ପଞ୍ଚସଖା। ଏଠି ପଞ୍ଚସଖାଙ୍କର ମୂର୍ତ୍ତି ଅଛି। ଏଠି ସେପଟେ ଦେଖନ୍ତୁ ଏଠି ଯୋଉ ଆମର ଚାଲିଛି ଏଇଟା ଦେଖନ୍ତୁ, ଏଇଟା ହେଲା ଆମର କଣ କହିଲେ ଆମର ଏଇଟା ସମୁଦ୍ର ମନ୍ଥନ। ଏ ଦେଖନ୍ତୁ ଆଉ ଥରେ ଦେଖଉଛି ସମୁଦ୍ର ମନ୍ଥନ ଚାଲିଛି ଏଠି। ମଝିରେ ସାପ ଦୌଡ଼ି ଧରିଛନ୍ତି। ଏଠି ଗୋଟେ କଣ ସେଇ ଟାଇପ୍ର, ଏଟା କଣ ମୁଁ ଜାଣିନି। ଏଠି କିନ୍ତୁ ଭଲ। ଏଠି ଦେଖନ୍ତୁ ବହୁତ ବଡ଼ ଗୋଟେ ଷ୍ଟାଚୁ ଅଛି, ଯୋଉଟା କି ଏଇଟା ଦେଖନ୍ତୁ କେତେ ବଡ଼ ଷ୍ଟାଚୁଟା। ବହୁତ ବଡ଼ ଷ୍ଟାଚୁ ଗୋଟେ ଅଛି। ଏବେ କିଏ ମୁଁ ଜାଣିନି, କିନ୍ତୁ କାମ ଚାଲିଛି ଏଇଟା। ଅନ୍ଧାର ହେଇଗଲାଣି ଏଠି ବର୍ତ୍ତମାନ। ଆଉ ମୁଁ ପଳେଇଲି ଆଉ ଗୋଟେ ଜାଗାକୁ। ଏପଟେ ଦେଖନ୍ତୁ କ୍ୟାମେରା କ୍ୱାଲିଟି ଟିକେ ଭଲ ଆସୁନି, କାରଣ ରାତି ହେଇଗଲାଣି ନା, ଅନ୍ଧାର ହେଇଗଲାଣି। ସେଥିପାଇଁ ଭିତରେ ଗଛ ସେଥିପାଇଁ ଭଲସେ କ୍ୟାମେରା